ସୁପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ରଥ ନିର୍ମାଣରେ ବିଭିନ୍ନ ବର୍ଗର ସେବକ ସାମିଲ ହୋଇଥାନ୍ତି। କାହିଁ କେଉଁ ଆବାହନ କାଳରୁ ପୁରୁଷାନୁକ୍ରମେ ପରମ୍ପରା ମୁତାବକ ମହାରଣା ସେବକଙ୍କ ସହ କରତିଆ, ରୂପକାର, ଚିତ୍ରକାର, କମାର, ଦର୍ଜି ଓ ଭୋଇ ସେବାୟତ ରଥ ନିର୍ମାଣ କରିଆସୁଛନ୍ତି। ରଥ ସଂହିତା ଓ ଶିଳ୍ପଶାସ୍ତ୍ର ଅନୁଯାୟୀ ପ୍ରତିବର୍ଷ ରଥ ନିର୍ମାଣ ହେଉଛି। ପୁରୁଷାନୁକ୍ରମେ ପୂର୍ବକାଳରେ ମହାରଣାମାନେ କେବଳ ଖଣ୍ଡେ କାଠି ଓ ସୂତା ଦ୍ୱାରା ରଥ ନିର୍ମାଣର ସମସ୍ତ ମାପଚୁପ କରିଥିବା ବେଳେ ସେ ପଦ୍ଧତି ଏବେ ବି ରଥ କଳାରେ ବଳବତ୍ତର ରହିଛି। ଭୋଇ ସେବକ ଅକ୍ଲାନ୍ତ ଶାରୀରିକ ଶ୍ରମ କରି ରଥ ନିର୍ମାଣରେ ବ୍ୟବହୃତ ସମସ୍ତ କାଠ ବୋହିବା ସହ ଖଞ୍ଜାଖଞ୍ଜି କରୁଛନ୍ତି। ତେବେ ନବକଳେବର ପୂର୍ବରୁ ବାଲେଶ୍ୱର ରେମୁଣାର ଜଣେ ବଦାନ୍ୟ ବ୍ୟକ୍ତି ରସାନନ୍ଦ ବିନ୍ଧାଣି ଶଗଡ଼ି ଦାନ କରିବା ପରେ ରଥ ନିର୍ମାଣ ସରଳୀକରଣ ହେବା ସହ ଭୋଇ ସେବାୟତମାନଙ୍କ ପାଇଁ ପରିଶ୍ରମ କମ୍ ପଡ଼ୁଥିବା ଭୋଇ ସର୍ଦ୍ଦାର ଓ ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବାୟତ କାର୍ତ୍ତିକ ଭୋଇ କହିଛନ୍ତି। ଶଗଡ଼ି ଆମେ ଯେଉଁଟାକି କାଠ ତା ଦେହରେ ଆମେ ଭୋଇ ସେବକମାନେ ବାନ୍ଧିକି ଆଣୁଛୁ ଏବଂ ମହାରଣା ସେବକମାନଙ୍କୁ ଯୋଗାଉଛୁ। ଯେଉଁଠି ଦରକାର ପଡ଼ୁଛି ଆମେ ତ କାନ୍ଧରେ ବୋହିକି ଆଣି ଯୋଗାଉଛୁ ଏବଂ ଦରକାର ଯେଉଁଟାକି ପଡ଼ୁଛି ଶଗଡ଼ିରେ ବି ଆଣିକି ମହାରଣା ସେବକମାନଙ୍କୁ ଯୋଗାଉଛି। ସିଏ ବି ମହାପ୍ରଭୁଙ୍କ ସେବାରେ ଲାଗୁଅଛି। ଶଗଡ଼ିରେ ଆମେ କେବଳ 40 ଫୁଟିଆ କାଠ ବାନ୍ଧିକିରି ଆଣୁଛୁ ଏବଂ 20 ଫୁଟିଆ କାଠ ବାନ୍ଧିକିରି ଆଣୁଛୁ। ଆମର ରଥ ବେଳେ ବ୍ରେକ୍ ବାନ୍ଧିକିରି ନେଉ ଏବଂ ବ୍ରେକ୍ ବାନ୍ଧିକିରି ଆଣୁ। ଏହି ପ୍ରକାର ସବୁ କାଠ ବୁହା କାମରେ ଶଗଡ଼ିଟି ବ୍ୟବହୃତ ହୁଏ। ପରିଶ୍ରମ ନିଶ୍ଚୟ ଆମକୁ ହାଲକା ହେଇଛି। ଆମେ ଯେଉଁଟା 20-25 ଜଣ ଲୋକ କାନ୍ଧେଇକିରି ଆଣୁଥିଲୁ ସେଥିରେ 10 ଜଣ ଲୋକ ଶଗଡ଼ିରେ ବାନ୍ଧିକିରି ଆମେ ଆଣିପାରୁଛୁ। ସେଥିପାଇଁ ଆମେ ବହୁତ ଟିକେ ଉପକୃତ ହେଉଛୁ। ସେହିପରି ପୂର୍ବରୁ ଖପୁରିଆ କରତକଳରେ କାଠ ଚିରଟ ସହ ରଥକଳାରେ ମେସିନ୍ ନୁହେଁ ବରଂ ହାତ ଦ୍ୱାରା ତୁମ୍ବରେ ବିନ୍ଧ କରାଯାଉଥିଲା। ଏହାଦ୍ୱାରା ଚକ ନିର୍ମାଣ ସମୟ ସାପେକ୍ଷ ଥିଲା। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ଓ ନିର୍ଦ୍ଦେଶରେ ରଥ ନିର୍ମାଣରେ ଶଗଡ଼ି ଓ ତୁମ୍ବ ମେସିନ୍ର ବ୍ୟବହାର ହେଲା। ମହାପ୍ରଭୁ ମଣିଷକୁ ଯେଭଳି ତାଙ୍କ କାମ କରିବାର ସୁଯୋଗ ଦେଇଛନ୍ତି ସେହିଭଳି ଶଗଡ଼ି ଓ ତୁମ୍ବ ମେସିନ୍ ମଧ୍ୟ ପରୋକ୍ଷରେ ମହାପ୍ରଭୁଙ୍କର ହିଁ ସେବା କରୁଛି। ରଥର ପ୍ରାରମ୍ଭିକ ଅଂଶ ଚକଠାରୁ ଆରମ୍ଭ କରି ବ୍ରେକ୍ ଓ ଉପରିଭାଗର ପ୍ରତ୍ୟେକ ଅଂଶ ନିର୍ମାଣରେ ଏହି ଶଗଡ଼ି ବ୍ୟବହୃତ ହୋଇଥାଏ। ସେପଟେ ରଥ ନିର୍ମାଣ ପାଇଁ ଉଭୟ ଶଗଡ଼ି ଓ ତୁମ୍ବବିନ୍ଧ ମେସିନ୍ ଦାନ କରିଥିବା ରସାନନ୍ଦ ମହାପ୍ରଭୁଙ୍କ ଇଚ୍ଛା ଯୋଗୁଁ ଏହା ସମ୍ଭବ ବୋଲି କହିଥିବା ବେଳେ ରଥ ନିର୍ମାଣରେ ସେ ନିଜକୁ ସାମିଲ କରି ଭାଗ୍ୟବାନ ମନେ କରିଛନ୍ତି। ଏଭଳି ଲୋକ ଖୁବ୍ କ୍ୱଚିତ ସଂସାର ଆଜିକା ଡେଟ୍ରେ ଦେଖିବାକୁ ମିଳେ। କାରଣ ସେ ଲୋକ ମେସିନ୍ରେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ସୁଦୂର ବାଲେଶ୍ୱର ରେମୁଣାରୁ ତିଆରି କରି ଏଠିକି ଆଣିକି ଆମକୁ ଦେଇଛନ୍ତି। କାରଣ ଦେଖିଲେ ଆମର ଯେଉଁ ତୁମ୍ବ ଆମର ଯେଉଁ ଚକର ଅଖବିନ୍ଧ ଗୁଡ଼ିକ ହୁଏ ସେତେବେଳେ ସେ ଆମର ଟେମ୍ପୁଲ ଅଫିସ ଆମର ଅଫିସ ଅଣ୍ଡରରେ ଏଠି ଯେଉଁ କାମ ଗୁଡ଼ିକ ହୁଏ ସେ ଆମର 3 ଇଞ୍ଚିଆ ଅଗର କଲିକତାରୁ ମଗାଇ ସେଇଟା ଯେଉଁ ଆମକୁ ଦିଅନ୍ତି। ଆମେ ଯେତେବେଳେ ସିଙ୍ଗଡ଼ା ବାଡ଼ିଆ ହୁଏ ସେ ସିଙ୍ଗଡ଼ା ଉପରେ ଆମେ 2 ଜଣ ଲୋକ ଯେମିତି ଆମର ଘଣାରେ ବଳଦ ପଡ଼ନ୍ତି ସେମିତି ବଳଦ ପଡ଼ିକିରି ଆମେ ସବୁତକ 42 ଗୋଟି ତୁମ୍ବ ଆମେ ବିନ୍ଧ କରୁ ଆଉ ତାକୁ ଆମେ ଠେକ କରିକିରି ପୁଣି ନିହାଣ ବଡ଼ ନିହାଣ ସାହାଯ୍ୟରେ ଆମର ଅକ୍ଷର ସାଇଜ୍ ଯେତିକି ସେତିକି ଆମର ତୁମ୍ବର ହୋଲ୍ଟିକି କରାଯାଉ। କିନ୍ତୁ ଇଏ ଗୋଟେ ଲୋକ ଆମକୁ ଏମିଭଳି ସାହାଯ୍ୟ କରୁଛି ତାକୁ ଆମେ ଯେତେ ଆନ୍ତରିକରୁ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆଉ ସେ ଲୋକ ଏଭଳିଆ ଲୋକ ସେ ତା ନିଜ ସ୍ୱାର୍ଥ ତ୍ୟାଗ କରି ଅନ୍ୟ ନାଁ ଦେଇକରି ଇମାମି ପେପର ମିଲ୍ ନାଁ ଲୋକ ନାଁ ଦେଇକରି ମେସିନ୍ ଦେଇଛି। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେ ଲୋକର ନିଜ ପରିଶ୍ରମ ନିଜ ଅଧ୍ୟବସାୟ ନିଜ ପଇସାରୁ ସେ ମେସିନ୍ କରିକି ଦେଇଛି। ଆଜ୍ଞା ସେ ଆଜ୍ଞା ମୁଁ ନିଜ ଅନୁଭୂତି କହିପାରିବିନି। ସେ ଜଣାଇଦେବ ମହାପ୍ରଭୁଙ୍କ ମୁଁ ଆଜ୍ଞା ଆସିଲି ରଥଖଳାକୁ ବୁଲିବା ପାଇଁ ରଥ ଏଇ ଲକ୍ଷ୍ମଣ ମାନ ଦେଖା ହେଲା। ମୁଁ ଆଜ୍ଞା ମୁଁ ଗୋଟେ ମହାପ୍ରଭୁ କାମ କରିଥାନ୍ତି। ସେଦିନ ଆଗେ କମାଚାଳ ଲୋକ ବି 2 ଜଣ ନଥିଲେ ସେ ପ୍ରଥମ ଆଗେ 2012 ଆଜ୍ଞା ପ୍ରଥମ ଆଜ୍ଞା ଯେଉଁ ଗୋଟେ ଦିନ କାମ କରିଥିଲେ ଆଜ୍ଞା ଆଜ୍ଞା ମେସିନ୍ ଆଜ୍ଞା ସେଇଟା ଆଜ୍ଞା ମୋ ଯେଉଁ ଆମ ବିଷ୍ଣୁ କୂଳରେ ଆଜ୍ଞା ମୋ ଜନ୍ମ ଆଜ୍ଞା ଆଉ ବିଷ୍ଣୁ ଆଜ୍ଞା ମହାପ୍ରଭୁଙ୍କ ଆଇଡ଼ିଆ ଆସିଲେ ଆଜ୍ଞା ବନେଇଦେବୁ ମୁଁ ବନେଇଲି ଆଜ୍ଞା ନାଇଁ ଆଜ୍ଞା ସେରକମ କହିଲେ ସେରକମ ମାନେ ରାତି ଅଧିକା କେତେବେଳେ ରାତି 12 ଗୋଟେ ମଧ୍ୟ ଏକଲା ବସି କାମ କରିକି ସେ ଆଇଡ଼ିଆଟା ଗୋଟେ ମନକୁ ଆସିଲା ଆଉ। କେବଳ ଯେ ମହାରଣା କୂଳରେ ଜନ୍ମ ନେଲେ ମହାପ୍ରଭୁଙ୍କ କାମ କରିବାର ସୁଯୋଗ ମିଳିବ ତା ନୁହେଁ, ବରଂ ପରୋକ୍ଷ ଭାବେ ମେସିନ୍ ଓ ଶଗଡ଼ି ମଧ୍ୟ ମହାପ୍ରଭୁଙ୍କ କାମରେ ନିୟୋଜିତ ହୋଇ ବେଶ ସାନ୍ନିଧ୍ୟ ପ୍ରାପ୍ତ ହୋଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,